12ଟି ଜିଲ୍ଲାର ସଦର ମହକୁମାରୁ ପୁରୀକୁ ଚଳାଚଳ ଆରମ୍ଭ କରିଛି ଭଲଭୋ ଏକ୍ସପ୍ରେସ ବସ୍। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଭଲଭୋ ବସ୍ ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ବସ୍ ଗୁଡ଼ିକ ମାଲକାନଗିରି, ଜୟପୁର, ନବରଙ୍ଗପୁର, ରାୟଗଡ଼ା, ଭବାନୀପାଟଣା, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଭଞ୍ଜନଗର ଆଦି ସ୍ଥାନରୁ ପୁରୀକୁ ଚଳାଚଳ କରିବ। ଏହି ବସ୍ରେ ଯାତ୍ରା କରିବା ପାଇଁ କିଲୋମିଟର ପିଛା 2 ଟଙ୍କା 44 ପଇସା ଭଡ଼ା ଧାର୍ଯ୍ୟ କରାଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣ ଦ୍ୱାରା ଏହି ସୁପର ପ୍ରିମିୟମ ବସ୍ ସେବାର ଦେୟ ଧାର୍ଯ୍ୟ କରାଯାଇଥିବା ବେଳେ ମହିଳାମାନଙ୍କ ପାଇଁ 50% ରିହାତିର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ରାଜ୍ୟ ପରିବହନ ନିଗମର ଅଧ୍ୟକ୍ଷ ତଥା ନିର୍ଦ୍ଦେଶକ ଦୀପ୍ତେଶ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ପରାମର୍ଶ ଓ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ ପରିବହନ ନିଗମର ସାଧାରଣ ପରିଚାଳକ ବିଶିକେଶନ ଦେହୁରୀ, ଜିଲ୍ଲା ପରିବହନ ପରିଚାଳକ ସଞ୍ଚାଳନ ପ୍ରଶାନ୍ତ କୁମାର ହୋତା ଓ ପୁରୀ ଜିଲ୍ଲା ପରିଚାଳିକା ରଶ୍ମି ସାହୁଙ୍କ ସହିତ ଏକ ସ୍ୱତନ୍ତ୍ର ଟିମ୍ ସକାଳେ ପୁରୀ ପୌରପାଳିକା କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ରହି ସମସ୍ତ ଯାତ୍ରୀ ଓ ନିଗମର ବସ୍ କର୍ମଚାରୀମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ପୁରୀର ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକଙ୍କ ସମେତ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ଜଗନ୍ନାଥ ବସ୍ ସେବାର ପାର୍କିଂ ଓ ଟ୍ରାଫିକ ବ୍ୟବସ୍ଥାର ପରିଚାଳନା କରିଥିଲେ। ପୁରୀ ବସ୍ଷ୍ଟାଣ୍ଡର 5, 6 ଓ 7 ନମ୍ବର ବେକୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ର ରହଣି ପାଇଁ ସଂରକ୍ଷିତ ରଖାଯାଇଛି। ଏ ସମସ୍ତ ବସ୍ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ଅବସ୍ଥାନ କରିବ ଓ ନିର୍ଦ୍ଧାରିତ ସମୟ ଅନୁସାରେ ପୁରୀ ପୌରପାଳିକା ଠାରୁ ଜିଲ୍ଲା ମୁଖ୍ୟାଳୟଗୁଡ଼ିକୁ ଯାତ୍ରା କରିବ। ଏହି ବସ୍ର ଯାତ୍ରୀ ଓ ଭକ୍ତମାନେ ବିଭିନ୍ନ ଜିଲ୍ଲାରୁ ସ୍ୱଳ୍ପ ମୂଲ୍ୟରେ ଓ ସୁବିଧାରେ ପୁରୀରେ ପହଞ୍ଚି ଏହି ସେବାରେ ଖୁସି ବ୍ୟକ୍ତ କରିଛନ୍ତି।